ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଏ ସଂସାରରେ ସୁଖ ଦୁଃଖ ଭଲ ମନ୍ଦ ଲାଗି ରହିଛି, କାରଣ ଯେଉଁ ତାଙ୍କର ସୃଷ୍ଟି ନା, ସେ କେବେ ବି କାହାକୁ ବି ନା କେବେ ଏକା ସାଙ୍ଗରେ ସୁଖ ଦେଇଛନ୍ତି ନା ଏକା ସାଙ୍ଗରେ ଦୁଃଖ ଦେଇଛନ୍ତି। ତେଣୁକରି ସୁଖ ଦୁଃଖ ଭରା ଜୀବନ ଭିତରେ ଆମେ ସମସ୍ତେ ବି ମଧ୍ୟରେ ଗତି କରୁଛେ। ତ ସୁଖୀ ଜୀବନ କ'ଣ ଜାଣିଛନ୍ତି? ଲୋକେ କୁହନ୍ତି ଯେତେବେଳେ ଜୀବନରେ ସୁଖ ଶାନ୍ତି ଟଙ୍କା ପଇସା ସବୁ ଭରିଯାଏ ନା, ତାକୁ ହିଁ ସୁଖୀ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ତ ସୁଖୀ ଜୀବନ ତାକୁ ହିଁ କୁହାଯିବ ଯେତେବେଳେ ତୁମ ପାଇଁ ଅନ୍ୟ କାହାର ଓଠରେ ହସ ଫୁଟିବ ନା, ତ ତାକୁ ହିଁ ସୁଖୀ ଜୀବନ କୁହାଯାଏ। କାରଣ ସୁଖରେ ଥିବା ଲୋକମାନେ କେବେ ବୁଝିପାରିବେନି କଷ୍ଟ କ'ଣ, ଆଉ ସ୍ୱପ୍ନ ଦେଖୁଥିବା ଲୋକମାନେ କେବେ ବି ବୁଝିବାକୁ ଚେଷ୍ଟା ବି କରିବେନି କି ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକ ଯୋଉଟା କି ଏ ସମାଜରେ ବହୁତ ଭରି ରହିଛନ୍ତି, ଆଉ ସ୍ୱାର୍ଥପର ଲୋକମାନେ କଦାପି ବୁଝିପାରିବେନି ସମ୍ପର୍କ କ'ଣ, ସମ୍ପର୍କର ମୂଲ୍ୟ କ'ଣ। କାହିଁକି ନା ତାଙ୍କୁ କେବଳ ନିଜ ସ୍ୱାର୍ଥ ସହିତ ବଞ୍ଚିବାର ଅଛି, ନିଜ ସ୍ୱାର୍ଥକୁ ନେଇ ବଞ୍ଚିବାର ଅଛି। ମନେ ରଖିଥିବେ।